ଜଗନ୍ନାଥ ଭାଇଙ୍କର ଦେହ ତପନ ବଳିଆ ସିଂ ଭାଇ ପୁରା ନାକରୁ କାଲି ଖୋଲା ହେଲା। ଆଉ ଭାଇ ଖାଇ ପିଇକି ଖାଇବା ଭୋକ ହେଉଛି ଭାଇକି। ଆଉ ନିଜେ ଝାଡ଼ା ଯାଉଛନ୍ତି, ନିଜେ ଗାଧୋଉଛନ୍ତି ମଧ୍ୟ। ଆଉ ଭୋକ ବି ହେଉଛି ଭାଇକି ଭାରି ଜୋର। ଆଜି ଟିକେ ଭୋକ ହୋଇଥିଲା। ଆଉ ସମ୍ପୂର୍ଣ୍ଣ ଭିତରେ ଭାଇ ପୁରା ସୁସ୍ଥ, ମେଡ଼ିସିନ ଚାଲୁଛି। ଆଉ 2-4 ଦିନ ପରେ ଭାଇ ଡିସଚାର୍ଜ ହେବେ। କିନ୍ତୁ ଭାଇଙ୍କର ଦେହଟା ଟିକେ ଆଖି କାନ ପକଡ଼ ହୋଇଯାଇଛି, ଯେଉଁ ନାକରେ ପାଇପ୍ ଲାଗିକି ରହିଲା 15 ଦିନ ପ୍ଲସ୍। ତ ଭାଇ ପୁରା ଦୁର୍ବଳିଆ ହେଇଛନ୍ତି, ଗୋଡ଼ ହାତ ସବୁ ମାନେ ଶୁଖିଯାଇଛି ଶରୀରଟା ପୁରା। ଆଉ ସେଇ ସମସ୍ତ ଭାଇମାନଙ୍କୁ 2 ଭାଇ ଯାକ ହୃଦୟରୁ ନମସ୍କାର ଭାଇ। ଯାହା ହଉ ଆପଣମାନଙ୍କର ଯେଉଁ ଭାଇଚାରା ଭଲ ପାଇବା ଏହି ସମସ୍ତଙ୍କ ମନରେ ଥାଉ। ଆଉ ଯେତିକି ଆପଣମାନେ ତପନାଙ୍କ ପାଇଁ ସେଇ ଜଗନ୍ନାଥଙ୍କ ନାଁରେ ନାରା ଲଗାଇଛନ୍ତି ଏବଂ ଜଗନ୍ନାଥଙ୍କୁ ଡାକିଛନ୍ତି, ଆପଣଙ୍କୁ ବି ସମସ୍ତ ଭାଇମାନଙ୍କୁ ସମସ୍ତଙ୍କ ପରିବାରକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କାମନା। ଆଉ ନିହାତି ସମସ୍ତ ଭାଇମାନେ ଆଉ ସେତେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଭାଇ ଆମର ଯଥାଶୀଘ୍ର ଘରକୁ ଫେରିକି ମାସେ ଖଣ୍ଡେ ରେଷ୍ଟ ମାରିକି, ଦେହଟା ପୁରା ଶୁଖିଯାଇଛି, କେମିତି ଶରୀରଟା ରିଟର୍ନ ଆସିକି ବଡ଼ିଟା ଫିଟ୍ ହେଇଯାଉ। ଆଉ ନିହାତି ଗୋଟେ ମହାସଂଘର ଗୋଟେ ମିଟିଂ ରଖିବା, ସମସ୍ତ ଭାଇମାନେ ଆସିକିରି ତପନ ଭାଇଙ୍କ ସହିତ ଗୋଟେ ବନ୍ଧୁ ମିଳନ ଟାଇପ୍ର କରିକି ସମସ୍ତ ଭାଇମାନେ ଭେଟ ହେବା। ଆଉ ତପନ ଭାଇ କିଛି କହିବେ? ଜୟ ଜଗନ୍ନାଥ। ନମସ୍କାର ଭାଇମାନେ। ଆଉ ଭାଇମାନଙ୍କର ଯେଉଁ ମୋ ପ୍ରତି ଭଲ ପାଇବା ରହିଛି, ଆଉ ଭାଇମାନଙ୍କର ପୂଜା ଆରାଧନାରେ ମୋ ଶରୀର ସୁସ୍ଥ ହୋଇଯାଇଛି। ଆଉ କିଛି ମାତ୍ରାକେ ଶରୀର ଅସୁସ୍ଥ ଅଛି, ଯାହାଫଳରେ କି ଆଖି ଟିକେ ଭଲ ଭାବରେ ଦେଖାଯାଉନି, ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ଆଉ ମେଡ଼ିକାଲରେ ତ ଭାଇମାନେ ଯାହା ହେଲେ ବି 4-5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହୋଇସାରିଲାଣି। ଆଶା ଅଛି ଯେ ଯାହାଫଳରେ କି ଆମର ଜାନୁଆରୀ 26 ତାରିଖରେ ଭାଇମାନଙ୍କ ପାଖରେ ମିଶିବାକୁ ସେ ଜଗନ୍ନାଥଙ୍କର ଆଶା ଆଉ ବିଶ୍ୱାସ ଭରସା ମୋର ରହିଛି। ଜଗନ୍ନାଥ ବହୁତ ଜଲ୍ଦି କେମିତି ଡିସଚାର୍ଜ କଲେ ନିହାତି ପ୍ରକାର ମୁଁ ଆପଣଙ୍କ ସହିତ ମିଶିବାକୁ ଚାହୁଁଛି ଆମର ଜାନୁଆରୀ 26। ଜୟ ଜଗନ୍ନାଥ। ଅପେକ୍ଷା ରହିଲା ଭାଇ।